Bapak
ପାଟି କର ନା କେହି।
ठाकुर
डायरेक्टर बहिनी मनाउन लाग्यो डाक्टर
राजा तू पड़ा नहीं भाई से की राव हो भत्ता खाई
ତା ମନ ବୁଝୁନି ସବୁ ସେ ଠାକୁରଙ୍କ ଇଚ୍ଛା ତମମାନଙ୍କର ଖୁସିରେ ମୁଁ ବି ଖୁସି ଖାଲି ମିଠା ଲଗାଏ ତଳକୁ ଆସି ନେଇଯିବ ଆଉ ଦୀପକ
ଶୋଇଦେବେ କଣା ଖାଇକି ଆସିଛୁ ଆଉ ମଲା ପରେ ଚିନ୍ତା କଲା ଚିଆନାର ଗୋଟେ ରୋଲ ଅଛି ଶୁଣିଲ ଗରମ ସେମିତି କିଛି କମ ଗୋଟେ ତୁ ନା କଣ
ଗାଡ଼ି ବନ୍ଦ ହବ ଭଲ ଲୋକ ନୁହେଁ ମାଗୁଲେ
ଦଉଥିଲା ତାର ପାଖକୁ ଟିକେ ଆସଲୋ ଜଲ୍ଦି ଆସ ଆଉ କଣ ଲେଟ୍ କରୁଛୁ साउंड दिया पूरा मिसा हेला हाटा कौन
কান্দুনি তো Sagar